ଆଉ ନାହାନ୍ତି ମାଲକାନଗିରିର ପୂର୍ବତନ ବିଧାୟକ ଆଦିତ୍ୟ ମାଢ଼ି। ବୁଧବାର ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 2 ବର୍ଷ ତଳେ କିଡ଼ନୀ ରୋଗରେ ପୀଡ଼ିତ ହୋଇଥିଲେ ଆଦିତ୍ୟ। ବିଶାଖାପାଟଣାର ଏକ ଘରେ ହସ୍ପିଟାଲରେ ତାଙ୍କର କିଡ଼ନୀ ପ୍ରତ୍ୟାର୍ପଣ କରାଯାଇଥିଲା। 2019-2024 ପର୍ଯ୍ୟନ୍ତ ବିଜେପିରୁ ମାଲକାନଗିରିର ବିଧାୟକ ହୋଇଥିଲେ ଆଦିତ୍ୟ ମାଢ଼ି। ତେବେ କିଛିଦିନ ଭଲ ରହିବା ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ପୁଣି ବିଗିଡ଼ି ଯାଇଥିଲା। ଗତ କିଛିଦିନ ଧରି ଚିକିତ୍ସିତ ହେଉଥିବା ବେଳେ ଆଜି ସନ୍ଧ୍ୟା ସମୟରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କ ମୃତ୍ୟୁ ଖବର ପ୍ରଚାରିତ ହେବା ପରେ ହସ୍ପିଟାଲରେ ବିଭିନ୍ନ ନେତାଙ୍କ ଭିଡ଼ ଜମିଛି। ବ୍ୟୁରୋ ରିପୋର୍ଟ, ମୋବାଇଲ ନ୍ୟୁଜ୍ 24x7।